ଟିକେ ଦେଖନ୍ତୁ ଏହି ବାସ୍ତବ ଚିତ୍ରକୁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଏକ ସ୍ଥାୟୀ ବିଦ୍ୟାଳୟ କୋଠା ନିର୍ମାଣ କରିପାରିଲେ ନାହିଁ। ଟ୍ରସେଲି ଗାଁଠାରୁ ରୁତୁଙ୍ଗିଆ ପଞ୍ଚାୟତ ପାଖାପାଖି 5 କିଲୋମିଟର ଘଞ୍ଚ ଅରଣ୍ୟ ସାଙ୍ଗକୁ ବନ୍ୟଜନ୍ତୁଙ୍କ ଭୟ। ରୁତୁଙ୍ଗିଆ ବିଦ୍ୟାଳୟକୁ ଏହି ବିପଦ ସଂକୁଳ ସଡ଼କରେ ଯିବା ଆସିବା କରନ୍ତି ଏହି ଗାଁର ଛାତ୍ରଛାତ୍ରୀ। ଏହାକୁ ଆଖି ଆଗରେ ରଖି ତତ୍କାଳୀନ ବାଲିଗୁଡ଼ା ଉପଜିଲ୍ଲାପାଳ ଏଠାରେ ଏକ ସରକାରୀ ବିଦ୍ୟାଳୟ ସ୍ଥାପନ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। 2014 ମସିହାରେ ଗାଁରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ସ୍ଥାୟୀ କୋଠା ନିର୍ମାଣ ହୋଇପାରୁନାହିଁ। ଗାଁର କୋଠଘର ଆମର ସ୍କୁଲ କମ୍ପ୍ଲିଟ୍ ହେଇନି, ସେଥିପାଇଁ ଆମର ବାଧ୍ୟ ହେଇକି ଏଠି କ୍ଲାସ୍ ପରିଚାଳନା କରାହେଉଛି, ଚାଲିଛି। ଆଉ ଏଇଟା ହେଉଛି 2015 ମସିହା ଅକ୍ଟୋବର ମାସରୁ ଏଇଟା ଚାଲିଛି। ଏବେ ଯାଏଁ ଏଇଟା କ୍ଲାସ୍ କରାଯାଉଛି। ଏଇଠି 5ଟା ଶ୍ରେଣୀ ଲାଗିଛି, ଏଇଠି 5ଟା ଶ୍ରେଣୀ ପଢ଼ାଯାଉଛି। ଟିକେ ପ୍ରୋବ୍ଲେମ୍ ରହୁଛି, ଗୋଟେ ଶ୍ରେଣୀରେ ସମସ୍ତେ କ୍ଲାସ୍ କରିବା କଷ୍ଟ ହେଉଛି। ଦୀର୍ଘ ବର୍ଷ ସେ ଗ୍ରାମରେ ସ୍କୁଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ଅଦ୍ୟାବଧି ସରିପାରୁନାହିଁ। ତାର ମୁଖ୍ୟ କାରଣ ପ୍ରଶାସନର ମହିଳା, ବ୍ଲକର ଅଫିସର PDO ମହୋଦୟ ଯଦି ସଚେତନ ନ ହେବେ ସେ କାର୍ଯ୍ୟ ହୋଇପାରିବ ନାହିଁ। ଗାଁ କମିଟି ଘରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବା ବେଳେ ବିଦ୍ୟାଳୟର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଲା ରାସ୍ତା ଓ ପାଣି। ଏ ଗାଁ ସମ୍ପୂର୍ଣ୍ଣ ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଗାଁକୁ ଖଣ୍ଡିଏ ପକ୍କା ରାସ୍ତା ସଂଯୋଗ ହୋଇନାହିଁ। ଛାତ୍ରଛାତ୍ରୀମାନେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ପାଣି ପାଇଁ ନିକଟବର୍ତ୍ତୀ ଏକ ନାଳ ଉପରେ ନିର୍ଭର କରିଥାନ୍ତି। ବିଦ୍ୟାଳୟଠାରୁ ଅତି କମ୍ରେ 200 ମିଟର ଦୂରତା। ବିଦ୍ୟାଳୟକୁ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ରାସ୍ତା ନାହିଁ। ଲଟାବୁଦା ଦେଇ ବିଦ୍ୟାଳୟ ଆସିଥାନ୍ତି ଛାତ୍ରଛାତ୍ରୀମାନେ। ସ୍କୁଲ ପଟେ ଘର କରିଦେଇଥିଲେ ଭଲ ହୁଅନ୍ତା, କାହିଁକିନା ବହୁତ ଅସୁବିଧା ହେଉଛନ୍ତି ପାଠ ପଢ଼ିବା ପାଇଁ। ଆଉ କମିଟି ଘରେ ପାଠ ପଢ଼ୁଛନ୍ତି, ଆଉ ପିଲାମାନେ କ'ଣ କହିବେ ସାର୍? ଆଉ ସରକାର ଆମର ଘର କରିଦେଲେ ଆମେ ଭଲ ଖୁସିରେ ପାଠ ପଢ଼ିବୁ। ଏ ଘର କୋଠ ଘର ସରକାର ଯଦି ଆମକୁ ସ୍କୁଲ ନିର୍ମାଣ କରିଦେଲେ ଖୁସି, ଛାତ୍ରଛାତ୍ରୀ ଖୁସି ହେବୁ। ଆମେ ଅଭିଯୋଗ ନେଇ ପହଞ୍ଚିଥିଲୁ ବାଲିଗୁଡ଼ା ବ୍ଲକର ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀଙ୍କ ପାଖରେ। ବହୁତ ଯୋଗାଯୋଗ କରିଥିଲୁ କିନ୍ତୁ ଆମର ଫୋନ୍ କଲ୍କୁ ଅଣଦେଖା କରିଥିଲେ। ଏହାପରେ ବାଲିଗୁଡ଼ା ବ୍ଲକର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦୁର୍ଗା ପ୍ରସାଦ ଆଚାରୀଙ୍କ ପାଖରେ ପହଞ୍ଚିଥିଲୁ। ପାଖାପାଖି 3ରୁ 4 ମାସ ମଧ୍ୟରେ ବିଦ୍ୟାଳୟ କୋଠା ଗାଁକୁ ହସ୍ତାନ୍ତର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଟ୍ରସେଲର ସ୍କୁଲର ଗ୍ରାମବାସୀମାନେ ବହୁତ ଥର ଆସିଲାଣି, ଅଭିଯୋଗ ଦେଲେଣି। ମୁଁ ଆଉ ଓଡ଼ିଶା ରେଡ୍ ଓଡ଼ିଶା ସବୁ ଯାଇକି ଅଭିଯାନ କରିଛୁ। ଆଉ ଅତି ଶୀଘ୍ର ସେ ସ୍ଲାବ୍ ବି ପଡ଼ିଗଲାଣି, ସ୍ଲାବ୍ ପଡ଼ିକିରି ତା'ପରେ ଏବେ ଆମର ଗୋଟେ ଫଣ୍ଡଟେ ଆସିଯାଉଛି, ଫଣ୍ଡ ଆସିଲେ ସେଇଟା 2-3 ମାସ ଭିତରେ ସ୍ଲାବ୍ କରିକି ଦେଇଛି। ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥାରେ ବିକଳ ଚିତ୍ର ଆଜି ଆମେ ଆଲୋଚନା କରୁଛୁ। ବାଲିଗୁଡ଼ା ବ୍ଲକର ରୁତୁଙ୍ଗିଆ ପଞ୍ଚାୟତର ଟ୍ରସେଲି ପ୍ରାଥମିକ ବିଦ୍ୟାଳୟରେ ଏଠାରେ ଶିକ୍ଷା ବ୍ୟବସ୍ଥାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ନା ଅଛି କୋଠାଘର, ନା ଅଛି ପିଇବା ପାଣିର ସମସ୍ୟା। ଆଜି ପର୍ଯ୍ୟନ୍ତ ଗାଁର କମିଟି ଘରେ ଚାଲିଛି ଶିକ୍ଷାଦାନ। ବାଲିଗୁଡ଼ା ରୁତୁଙ୍ଗିଆ ଟ୍ରସେଲି ପ୍ରାଥମିକ ବିଦ୍ୟାଳୟ ପରିସରରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।